ସେଠି ହଉଟି ହୋରୁ ତୁମର କାଢି ତ ନେଇନି ହରି କୁହ ତେବେ କେଉଁ ଅପରାଧେ ମୋତେ କଲ ଦାଣ୍ଡ ଭିକାରୀ କଲ ଦାଣ୍ଡର ଭିକାରୀ ଷାଠିଏ ପହୁଟି ଭୋଗରୁ ତୁମର କାଢି ତ ନେଇନି ହରି। ଆମ ପାଖରେ ସେଇ ବ୍ୟକ୍ତି ଅଛନ୍ତି ଯିଏ କି ଗୋଟିଏ ଗୀତରେ ସାରା ଓଡ଼ିଶାରେ ଆଜି ଭାଇରାଲ। ଏମିତି ଭଜନ ବୋଲିଲେ ଜଗନ୍ନାଥଙ୍କ ଭଜନ ରାତାରାତି ସିଏ ଭାଇରାଲ ହେଇଗଲେ ସୋସିଆଲ ମିଡ଼ିଆରେ। ସେମିତି ବ୍ୟକ୍ତି ଆମ ପାଖରେ ଅଛନ୍ତି, ତାଙ୍କ ସହିତ କଥା ହେବା। କେମିତି ଅଛନ୍ତି? ଭଲ ଅଛନ୍ତି? ମୁଁ ଭଲରେ ଅଛି। ଆଉ ଆପଣଙ୍କ ନାଁଟା ଆଉଥରେ କୁହନ୍ତୁ। ମୋ ନାଁ ବିପିନ। ଆପଣଙ୍କ ନାଁ ବିପିନ? ଆଜ୍ଞା। ଆଚ୍ଛା, ଏଇ ଯୋଉ ଭଜନ ବୋଲନ୍ତି ଆପଣ କେତେ ବର୍ଷ ବୟସରୁ ବୋଲିଲେଣି? ପଢିଲା ଠାରୁ ଛୋଟବେଳ ଠାରୁ। ଆଉ ଆପଣଙ୍କ ଗୁରୁ କିଏ? ଗୁରୁ ସବୁ ଗଲେଣି ସାର୍ ମାନେ ସବୁ। ଯୋଉ ଗୀତ ବୋଲିକି ସେଦିନ ଜଗନ୍ନାଥଙ୍କ ଗୀତ ସାରା ଓଡ଼ିଶାରେ ପରିଚିତ ହେଲେ ସୋସିଆଲ ମିଡ଼ିଆରେ, ସେ ଜଗନ୍ନାଥଙ୍କ ଭଜନ ଟିକେ ବୋଲି ଦିଅନ୍ତୁ। ପତିତ ପାବନ ବାନା ଆଉ କେତେ ବେଳକୁ ଭାସି ଗଲି ଭବ ଜଳେ ନାବଦିଅ କୂଳକୁ ହରି ନାବଦିଅ କୂଳକୁ ପତିତ ପାବନ ବାନା ଆଉ କେତେ ବେଳକୁ। ଗୋଟେ ଭିକାରୀ ବଳଙ୍କ ଗୀତ ବୋଲନ୍ତୁ, ଯୋଉଟା କି ଆପଣଙ୍କ ସବୁଠୁ ଭଲ ଗୀତ। ଆପଣ ବହୁତ ଭଲ ଭାବରେ ଭିକାରୀ ବଳଙ୍କ ଗୀତ ବୋଲି ପାରନ୍ତି, ଆମେ ଶୁଣିଛୁ। ଭିକାରୀ ବଳଙ୍କର ଗୋଟେ ଗୀତ ବୋଲି ଶୁଣି ଦିଅନ୍ତୁ। ସେଠି ହଉଟି ହୋରୁ ତୁମର କାଢି ତ ନେଇନି ହରି କୁହ ତେବେ କେଉଁ ଅପରାଧେ ମୋତେ କଲ ଦାଣ୍ଡ ଭିକାରୀ କଲ ଦାଣ୍ଡର ଭିକାରୀ। ଆଚ୍ଛା, ଏଇ ଯୋଉ ଗୀତ ବୋଲୁଛନ୍ତି କେବଳ ଭଜନ ବୋଲନ୍ତି ନା ଆଧୁନିକ ବୋଲନ୍ତି? ନା, ଆଧୁନିକ କମାନ କେବଳ ଭଜନ ବୋଲନ୍ତି। ଆଚ୍ଛା, ଏଇ ଯୋଉ ଗୀତ ଆପଣ ବୋଲିବାକୁ କୁଆଡେ କୁଆଡେ ଯାଆନ୍ତି ନା କେବଳ ଏଇ ପାଖ ଆଖରେ ବୋଲନ୍ତି, ଗାଁରେ କେବଳ? ଦୂରକୁ ଯାଇନାହାନ୍ତି? ଯଦି ଆପଣଙ୍କ ଏଇ ଗୀତ ସାରା ଓଡ଼ିଶାରେ ଆଜି ଭାଇରାଲ ହେଲାଣି, ସମସ୍ତେ ଆପଣଙ୍କ ଗୀତ ଦେଖିଲେଣି, ଯଦି ଆପଣଙ୍କୁ ଗୋଟେ ବଡ ଷ୍ଟୁଡିଓରୁ ଅଫର ଆସେ, ବଡ ମ୍ୟୁଜିକ ଡାଇରେକ୍ଟର ଆପଣଙ୍କୁ ସଙ୍ଗୀତ ନିର୍ଦ୍ଦେଶକ ଆପଣଙ୍କୁ ଯଦି ସୁଯୋଗ ଦିଅନ୍ତି, ତାହେଲେ ଆପଣ ଯାଇ ଷ୍ଟୁଡିଓରେ ବୋଲିବେ? ଓଡ଼ିଶାବାସୀଙ୍କ ପାଇଁ ବୋଲିବେ? ଅଛି ଦୀପାଳି ଆଖି ଦୁହରେ ମୋର ଡାକ ଶୁଣ ବାବା ଧବଳେଶ୍ୱର ଚାଲୁଛି ଦୀପାଳି ଆଖି ଦୁହରେ ମୋର। ଆଚ୍ଛା, ଆପଣ କେବଳ ଗୀତ ବୋଲନ୍ତି ନା ଆଉ କଣ କଣ କରନ୍ତି? କଣ କଣ କରନ୍ତି? ତାବଲା ବଜେଇ ପାରନ୍ତି? ଖୋଳ ବଜେଇ ପାରନ୍ତି? ଖୋଳ ବଜାଏ, ତାବଲା ଛୋଟବେଳୁ ଆପଣଙ୍କର ଏ କଳା ଅଛି, ପୁରା ଆମେ ଛୋଟ ପିଲାଟି ବେଳୁ? ନାଇଁ, ଆମେ ବଜେଇବୁ, ଗାଇବୁ। ଆପଣ ନିଜେ ବଜାନ୍ତି, ନିଜେ ଗାଆନ୍ତି? ଆମେ ନିଜେ ବଜେଇଲେ, ନିଜେ ବୋଲିଲେ ଆମର ଏଟା ଏଇ ଭାବ ଟା କେମିତି କଣ ଆପଣଙ୍କର ଆସେ ଠାକୁରଙ୍କର? ସେମିତି ଆଉ କେମିତି କଣ ଆସେ?
ସେମିତି ଭାବେ ଆସେ ଆଉ। ଠାକୁରଙ୍କୁ ସ୍ମରଣ କରି ଯାଆନ୍ତି ହୁଁ। ନା ଠାକୁରଙ୍କୁ ମାନେ ସ୍ମରଣ କରି ଯାଇଥିଲେ ଭଲ ହେଇଯାଏ? ମୁଁ ଭଲ ପିଲା ହେବି, ଆଚ୍ଛା ଭଲ ମଣିଷ ହେବି, ଭଲ ପିଲା ହେବି, ଭଲ ଶିକ୍ଷା ଦେବି, ଭଲ ଶିଖେଇବି। ଆମର ଏଇ ଉଦ୍ଦେଶ୍ୟ, ନହେଲେ ଆଉ କିଛି ନାହିଁ। ଆଚ୍ଛା ଠିକ ଅଛି। ଆଚ୍ଛା ସାରା ଓଡିଶା ଲୋକମାନେ ଆପଣଙ୍କ ଗୀତ ଆଜି ଦେଖୁଛନ୍ତି, ବହୁତ ଖୁସି ହଉଛନ୍ତି। ଓଡିଶା ଲୋକମାନଙ୍କୁ କଣ କହିବେ? କଣ କରୁଛି? ଧନ୍ୟବାଦ ଦେବେ? ଆଉ କଣ ଧନ୍ୟବାଦ। କହିବେ? ନା ଆଉ କଣ କହିବା, ଭଗବାନଙ୍କ ଆଶୀର୍ବାଦରେ ଆମେ କିଛି ଆଉ ଆଚ୍ଛା ଚାଲୁଛୁ। ଆମେ ମୂର୍ଖ ଲୋକ, ପାଠ ସାଠ ପଢିନୁ, ଅକ୍ଷର ଜାଣିନୁ। ଆପଣ ପାଠ ପଢି ନାହାନ୍ତି? ସ୍କୁଲ ମାଷ୍ଟର, ମୁଁ ସ୍କୁଲ ପାଠ କେମିତିଆ ଦେଖିନି। ଆମେ ନିଜେ ନିଜେ ଆମେ ସେ ଜିନିଷ ଗୁଡାକ ଅଭ୍ୟାସ କରୁ, ଭଲ ଜିନିଷକୁ ଆମେ କରୁ। ଆଚ୍ଛା ଏଇ ଯୋଉ ଗୀତ ବୋଲନ୍ତି ଆପଣ କିଛି ପଇସା ପାଆନ୍ତି ନା ଖାଲି ଆମର କିଛି ଦରକାର ନାହିଁ ପଇସା? ପଇସା କଣ, ପଇସା କଣ ହବ? ଭଗବାନଙ୍କ ନାମ ଧରିକି ପଇସା କଣ କରିବ? ଭଗବାନଙ୍କ ନାମ ଧରିଛନ୍ତି ସେଥିପାଇଁ ପଇସା ଆଣନ୍ତି? ମୁଁ ପଇସା ପତ୍ର ଆଣେ ନା। ଆଚ୍ଛା ଗୋଟେ ଏ ସବୁ ଜିନିଷ ପ୍ରେମ ସେ ଭାବ ସେ, ଆମେ କାହାକୁ 5 ଟଙ୍କା ମାଗିବୁନି, ତାଙ୍କ ଖୁସି ଅନୁସାରେ ଯାହା ଦେବେ ଦେବେ। ଆଚ୍ଛା ଆଚ୍ଛା ଠିକ ଅଛି। ବାପା ସେଗୁଡାକ କାହିଁ। ଆଚ୍ଛା ତାହେଲେ ଆଉ ଆପଣଙ୍କ ଆଖି କେତେ ଦେଖାଯାଏ? ମାନେ ଛୋଟ ବେଳୁ ସେମିତି ଝାପ୍ସା ହଁ ଝାପ୍ସା ଦେଖାଯାଏ? ସେମିତି ଆଉ। ଝାପ୍ସା ଝାପ୍ସା ଦେଖାଯାଏ? ହୁଁ। ଯାହା ହଉ ଭଗବାନଙ୍କ ଦୟାରୁ ଆପଣଙ୍କ ଝାପ୍ସା ଆଖି ଦେଖା ହେଲା ବି ଆପଣ ହାରି ନାହାନ୍ତି, ଗୀତରେ ଆଗେଇ ଚାଲିଛନ୍ତି। ଆମ ଆଖି ଫୁଟିଗଲେ ବି ଆମେ ତାଙ୍କ ଆଶୀର୍ବାଦରେ ଆମେ କହିପାରିବୁ, ଗୀତ ବୋଲିପାରିବୁ।